ଦେଖନ୍ତୁ ସୁଭଦ୍ରା ଯେପର୍ଯ୍ୟନ୍ତ ସେ ହିତାଧିକାରୀ ଯାଏ ପହଞ୍ଚିନି ତାକୁ ଆମେ ଦେବୁ ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ ମୁଁ କହିଥିଲି ଯାହା ଆସ୍ତେ ଆସ୍ତେ ପୁଣି ଆହୁରି ଗୋଟେ ପର୍ଯ୍ୟାୟ ବି ଆରମ୍ଭ ହେବ ଡେଟ୍ ଠିକଣା ବେଳେ ଘୋଷଣା ହେବ ଦେଖନ୍ତୁ କୋଟିଏ ଷାଠିଏ ହଜାରର ରେଜିଷ୍ଟ୍ରେସନ୍ ସରିଛି ମୁଁ ଭାବୁଛି କୋଟିଏରୁ ଉର୍ଦ୍ଧ୍ୱ ଯେତେ ଲୋକଙ୍କୁ ଆସିବେ ଦେବା ପାଇଁ ତ ଅର୍ଥର କମି ନାହିଁ କିନ୍ତୁ ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପ୍ରକ୍ରିୟା ଭିତରେ ଚୟନ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ବାଛିବା ଚାଲିବ ଦେବା ବି ଚାଲିବ ଦେଖନ୍ତୁ ଏ ତୃତୀୟ ପର୍ଯ୍ୟାୟ ବେଳେ ନିଶ୍ଚିନ୍ତ ଭାବେ ଯେଉଁମାନଙ୍କର କିଛି କମି ରହିଯାଇଛି ତାଙ୍କ ପାଖକୁ ଫୋନ୍ ବି ଯିବ ବ୍ଲକ ସ୍ତରରେ ଯାଞ୍ଚ ବି ହେବ ଅଙ୍ଗନବାଡ଼ି ସେଣ୍ଟରରେ ଅଙ୍ଗନବାଡ଼ି ଭଉଣୀମାନେ ଘର ଘରକୁ ଯିବେ କାରଣ ଆମେ ସମସ୍ତଙ୍କୁ ସୁଭଦ୍ରା ଦେବୁ ଯେଉଁ କହିଛୁ ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯିବ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।